ହଜବେଣ୍ଡ ଫୋନ୍ କରି କହିଲେ, "ଆଳୁ କାଟିକି ମସଲା ରେଡ଼ି କର, ମୁଁ ଟିକେ ଚିକେନ୍ ନେଇକି ଯାଉଛି, ଆଜି ଟିକେ ଚିକେନ୍ କଷା କରିଦେବ।" ମୁଁ ଫଟାଫଟ କିଚେନ୍କୁ ଆସି ଚିକେନ୍ ରାନ୍ଧିବାରେ ଲାଗିଗଲି। ଆଳୁକୁ ଭଲସେ ଧୋଇକି, କାଟିକି ତାକୁ ତେଲରେ ଫାଷ୍ଟ ଭାଜିଦେଲି। କଢ଼େଇରେ କିଛି ତେଲ ନେଇ ପିଆଜକୁ ଜାରିଦେଲି। ତାପରେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟ ପକାଇକି ତାକୁ ଅଳ୍ପ କିଛି ସମୟ ଘାଣ୍ଟିଦେଲି। ମସଲା ଟିକେ କଷି ହେଲା ପରେ କାଟିକି ରଖିଥିବା ଟମାଟୋକୁ ପକାଇକି, ଯାହା ମୋର ଗୁଣ୍ଡ ମସଲା ଦରକାର ଥିଲା ଚିକେନରେ, ସେ ସବୁକୁ ପକାଇ ଦେଇକି ତାକୁ ଟିକେ କଷିଦେଲି। ଆଉ ମୁଁ ସେଇ ପର୍ଯ୍ୟନ୍ତ କଷିଲି ଯେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଆପଣ ଜାଣିଛନ୍ତି, ମସଲାରୁ ଯଦି ତେଲ ଛାଡ଼ିଦେବ, ତାହେଲେ ସେ ମସଲାଟା ପରଫେକ୍ଟ ହେଇଥାଏ ଚିକେନ୍ ପାଇଁ। ପ୍ରଥମରୁ ହିଁ ମୁଁ ଚିକେନଟା ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ମସଲାରେ ମୁଁ ଆଡ଼୍ କରି ତାକୁ ବହୁତ ଭଲ ଭାବରେ କଷିଦେଲି। ତା ଦେହରେ ମୁଁ ଆଳୁ ବି ମଧ୍ୟ ଆଡ଼୍ କରିଦେଇଥିଲି, ଯେହେତୁ ମୋର ଆଳୁଟା ମୁଁ 50% ସିଝେଇଥିଲି। ତାପରେ ମୁଁ ସେଟାକୁ ମସଲାରେ ମିଶାଇକି କଷିଦେଲି। ଚିକେନ୍ ଆଉ ଆଳୁ ଉଭୟ ମଧ୍ୟ ସିଝିଗଲା। ତାପରେ ଚିକେନ୍ କଷା ପରେ କିଛି ଧନିଆ ପତ୍ର ପକାଇକି ରେଡ଼ି କରିଦେଲି ଚିକେନ୍ କଷା। ହଜବେଣ୍ଡ ଖାଇକି ଖୁସି ହେଇଗଲେ। କେବେ ଆପଣ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ କମେଣ୍ଟରେ କହିବେ।